ଟେର୍ ପାଇପାରୁନଥିଲା। କୁହାଯାଉଛି 5-6 ମାସ ଧରି ଏଭଳି କାରବାର ଏଠି ଲାଗି ରହିଥିଲା। ପରବର୍ତ୍ତୀ ଖବରକୁ ଯିବା। ରାଜଧାନୀରେ ଲଜ୍ଜା, ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏ ଘଟଣାରେ ସତ୍ୟ ମାଇକ୍ରୋଟେକ୍ ଲିମିଟେଡ୍ର ମାଲିକ ଜୟ କୁମାରଙ୍କୁ ଲକ୍ଷ୍ମୀସାଗର ଥାନା ପୁଲିସ ଗିରଫ କରିଛି। ଚାକିରି ଦେବା ନାଁରେ ଯୁବତୀଙ୍କୁ ହୋଟେଲକୁ ଡାକି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାର ଅଧିକ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୁଲିସ। ମୟୂରଭଞ୍ଜ ଜିଲ୍ଲା ସରତ ଥାନା ଲାବଣ୍ୟ ଦେଇପୁର ଗାଢ଼ା ସାହିରେ ଅଭାବନୀୟ ଘଟଣା। 4 ବର୍ଷର ପୁଅକୁ ପଥରରେ ଛେଚି ହତ୍ୟା କରିଛି ପିଶାଚ ବାପା। ଅଭିଯୁକ୍ତ ବାପା ସର୍ଦ୍ଦାର ସିଂ ହେମ୍ରମଙ୍କୁ ଗିରଫ କରିଛି ପୁଲିସ। ତେବେ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପିଶାଚ ନର ପିଶାଚ ସାଜିଲା ବାପା ନିଜର 4 ବର୍ଷର ପୁଅକୁ ପଥରରେ ଛେଚି ହତ୍ୟା କଲା। ଏ ଘଟଣାରେ ବାପା ଅଭିଯୁକ୍ତ ବାପା ସର୍ଦ୍ଦାର ସିଂ ହେମ୍ରମଙ୍କୁ ପୁଲିସ ଗିରଫ କରିଛି ଏବଂ ପଚରାଉଚରା ଜାରି ରଖିଛି। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ସରତ ଥାନା ଅନ୍ତର୍ଗତ ଲାବଣ୍ୟଦେଇପୁରର ଗାଢ଼ା ସାହିର। 4 ବର୍ଷର ପୁଅକୁ ନିର୍ମମ ଭାବରେ ପଥରରେ ଛେଚି ହତ୍ୟା କରିଛି ନୃଶଂସ ବାପ। ହେଉଛି ମୟୂରଭଞ୍ଜ ଜିଲ୍ଲା ସରତ ଲାବଣ୍ୟଦେଇପୁର ଗାଢ଼ା ସାହିର ଘଟଣା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କ'ଣ ଥିଲା କାରଣ ଯେଉଁଥିପାଇଁ କି ବାପା ଏଭଳି ନୃଶଂସ କାଣ୍ଡ ଘଟେଇଲା, ପିଶାଚ ସାଜିଲା, ନିଜ ପୁଅକୁ ହତ୍ୟା କଲା ପଥର ଛେଚି, କି କିଛି ଜଣାପଡ଼ିଲାଣି କି ପୁଲିସ ତଦନ୍ତରେ ବର୍ତ୍ତମାନ ସୁଦ୍ଧା? ଦେଖନ୍ତୁ ଶକ୍ତିଶାଳୀ, ଏକ ହୃଦୟ ମାନେ ଘଟଣା ଘଟିଛି ଯାହାକି ମୟୂରଭଞ୍ଜ ଜିଲ୍ଲା ଏଇ ସରତ ଥାନା ଲାବଣ୍ୟଦେବୀପୁର ପଞ୍ଚାୟତର ଗାଢ଼ା ସାହିରେ ଘଟଣା ଘଟିଛି ଯାହାକି ପିଚାସୁ ବାପ ନିଜର ପୁଅ ପାଖାପାଖି 6 ବର୍ଷ ହବ ବୟସ, ତାକୁ ପଥର ଛେଚି ହତ୍ୟା କରିଥିବା ଯାହା ଅଭିଯୋଗ ହୋଇଛି। ଯାହାକି ପୋଲିସ ସହିତ ଆମେ କଥା ହଉଥିଲୁ, ସକାଳୁ ଯେତେବେଳେ ପିଲା ଖାଇବା ପରେ ଘରେ ବସିଥିଲା ସେ ସମୟରେ ପିଚାସୁ ବାପା ଯାହାକି ମଧୁ ସିଂ ନିଜ ପୁଅକୁ ପଥରରେ ଛେଚିକି ମାରିଦେଇଥିଲା। କିନ୍ତୁ ଯାହା ଆମ କତିରେ ପ୍ରାଥମିକ ସୂଚନା ମିଳିଛି, ବାପ ପାରିବାରିକ କହଳ ଲାଗିଯାଇଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ପାରିବାରିକ କହଳ ଲାଗିଯାଇଥିଲା। ଗତକାଲି ସ୍ତ୍ରୀ ବାପ ଘରକୁ ପଳେଇଲା ପରେ ବାପ ରାଗିକି ରହିଥିଲା, କିନ୍ତୁ ଆଜି ସକାଳେ ଯେତେବେଳେ ତାର ସେଇ କ୍ରୋଧକୁ ନେଇକି ବୋଧେ ପୁଅ ଉପରେ ରାଗ ସୁଯାଇଥିବା ମଧ୍ୟ ତା ମଧ୍ୟ ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ଗାଁ ଲୋକ କହିବା କଥା, ଆମେ ଗାଁ ଲୋକ ସହ କଥା ହଉଥିଲୁ କିଛି ଦିନ ଧରିକି, ତାର ବାପା ଯାହାକି କହିପାରିବା ଅଭିଯୁକ୍ତ ମଧୁ ସିଂ ତାର ମୁଣ୍ଡ ଦୋଷ ଥିଲା, କହିପାରିବା ବିକୃତ ମାନସିକତା କିଛି ଥିଲା ବୋଲି ଗାଁ ଲୋକ କହୁଛନ୍ତି। କିନ୍ତୁ ସେଥିପାଇଁ ମଧ୍ୟ ପୁଅ ଉପରେ ରାଗ ସୁଯାଇଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ସକାଳୁ ଏତେ ମାତ୍ରାରେ କ୍ରୋଧ ବଢିଯାଇଥିଲା ଯାହାକି ପୁଅକୁ ପଥର ଛେଚିବା ପରେ ତା ବେକକୁ ଚାପିକି ଧରିକି ନିଜେ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପ୍ରାଥମିକ ତଦନ୍ତରୁ ଯାହାକି ପଥର ମଧ୍ୟ ଘଟଣାସ୍ଥଳରେ ପଥର ଏବଂ ଯାହାକି ପଥରକୁ ଜବତ କରିଛି ଏବଂ ଅଭିଯୁକ୍ତ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଯେ ପଥରରେ ମାରିଥିବା ମଧ୍ୟ ସ୍ୱୀକାର କରିଛି। ତେଣୁ ପ୍ରଥମ କଥା ହେଲା କାହିଁକି ମାରିଲା, କ'ଣ ପାଇଁ ମାରିଲା, ଇଏ ସାଇଣ୍ଟିଫିକ ଟିମ୍ର ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ଇଏ ସ୍ପଷ୍ଟ ହୋଇପାରିବ କେଉଁ କାରଣ ପାଇଁ ମାରିଛି ଆଉ କାହିଁକି ମାରିଛି। ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁଲିସ ବା ସାଇଣ୍ଟିଫିକ ଟିମ୍ ଏବେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ହିଁ ଏ ହତ୍ୟାର ପ୍ରକୃତ କାରଣ କ'ଣ ତାହା ସାମ୍ନାକୁ ଆସିପାରିବ। ପୁରୀରେ ମଠ ଉଚ୍ଛେଦକୁ ବିରୋଧ କରୁଛନ୍ତି।